ସୁସ୍ଥ ରୁହନ୍ତୁ, ନିରାମୟ ଜୀବନ ଗଢ଼ନ୍ତୁ। ଏହି ନାରା ନେଇ ବ୍ଲୁଭିଲ୍ ହସ୍ପିଟାଲ ଏବଂ କଳିଙ୍ଗ ଅଧ୍ୟାୟ କୋଣାର୍କ ହାଲିଟାଇଟସନ୍ ମିଳିତ ଉଦ୍ୟମରେ ଅଣସଂକ୍ରମକ ରୋଗର ନିରାକରଣ ଏବଂ ନିୟନ୍ତ୍ରଣ ଉପରେ ଏକ ସଚେତନା ଅଭିଯାନ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ମଞ୍ଚେଶ୍ୱରସ୍ଥିତ ବ୍ଲୁଭିଲ୍ ହସ୍ପିଟାଲର ଏକ ସମ୍ମିଳନୀ କକ୍ଷରେ ଆରମ୍ଭ ହୋଇଯାଇଛି। କାର୍ଯ୍ୟକ୍ରମରେ ଡାକ୍ତର, ସ୍ୱାସ୍ଥ୍ୟସେବା କର୍ମୀ ଓ କୋଣାର୍କ ହାଲିଟାଇଟସନ୍ ବାଇକର୍ସ ଆସୋସିଏସନ୍ର ସଦସ୍ୟମାନେ ଏକତ୍ରିତ ହୋଇଥିଲେ। ଏହି ଅଭିଯାନକୁ ହସ୍ପିଟାଲ ଉପାଧ୍ୟକ୍ଷା ଡକ୍ଟର ସନ୍ଦୀପ ଦାସ ଏବଂ କଳିଙ୍ଗ ଅଧ୍ୟାୟର ସମ୍ପାଦକ ଡକ୍ଟର ନିହାର ଶତପଥୀ ଉଦ୍ଘାଟନ କରିଥିଲେ। ଏନେଇ ବରିଷ୍ଠ ବିଶେଷଜ୍ଞମାନେ ପରିସଂଖ୍ୟାନ ଉପସ୍ଥାପନ କରି କହିଛନ୍ତି ଯେ ଅଣସଂକ୍ରାମକ ରୋଗ ମୃତ୍ୟୁହାର ସଂକ୍ରାମକ ରୋଗକୁ ଅତିକ୍ରମ କରିସାରିଛି। ଆକଳନ ଅନୁସାରେ ଏହା ସମୁଦାୟ ମୃତ୍ୟୁର 60% ଛୁଇଁଛି। ମଣିଷକୁ ସୁସ୍ଥ ଜୀବନ ବଞ୍ଚିବାର ବୟସସୀମାକୁ ମଧ୍ୟ କମାଇ ଦେଇଛି। ହୃଦରୋଗ, ପକ୍ଷାଘାତ, କିଡ୍ନୀ ରୋଗ ଏବଂ ମଧୁମେହ ରୋଗ ଇତ୍ୟାଦି ଯୋଗୁଁ ଅସମୟରେ ମୃତ୍ୟୁହାର ସଂଖ୍ୟା ବୃଦ୍ଧି ଘଟାଇବା ବୋଲି ଆକଳନ କରାଯାଉଛି। ଏହି ସଂକ୍ରମଣକ ରୋଗର ବୃଦ୍ଧିକୁ ରୋକିବା ପାଇଁ କେନ୍ଦ୍ର ସରକାର ଏକ ଜାତୀୟ ଯୋଜନା 2010 ଆରମ୍ଭ କରିଛନ୍ତି। ମୁଁ ହେଉଛି ନିରଞ୍ଜନ ମହାପାତ୍ର, ଜେନେରାଲ ମ୍ୟାନେଜର ଅଫ୍ ବ୍ଲୁହିଲ୍ ହସ୍ପିଟାଲ। ଏଇଟା ହେଉଛି ଯେ ବର୍ତ୍ତମାନ ଅଣସଂକ୍ରାମକ ରୋଗ ତାର ମୃତ୍ୟୁହାର, ତାର ରୁଗ୍ଣତା ହାର ସଂକ୍ରାମକ ରୋଗକୁ ଟପି ଯାଇଛି, ତେଣୁ ବହୁତ ଆବଶ୍ୟକତା ରହିଛି। ତା ଉପରେ ଆୱେର୍ନେସ୍ କ୍ୟାମ୍ପେନ୍ ସୃଷ୍ଟି କରିବା ଦରକାର ଏବଂ ସେଥିପାଇଁ ଆମେ ଗୋଟେ ଭାଲ୍ୟୁଏବୁଲ୍ ପାର୍ଟନର୍ ପାଇଛୁ, ଏ ଯେଉଁ କୋଣାର୍କ ହର୍ଲି ଡାଭିଡସନ୍ ବାଇକର୍ସ ଆସୋସିଏସନ୍ ଏବଂ ତାଙ୍କର କଳିଙ୍ଗ ଚାପ୍ଟର ଅର୍ଗାନାଇଜେସନ୍, ସେମାନେ ହାତ ବଢ଼ାଇଛନ୍ତି ସହଯୋଗ କରିବା ପାଇଁ। ତେଣୁ ଆମେ ବର୍ତ୍ତମାନ ତାଙ୍କ ମିଳିତ ସହଯୋଗରେ ଏହି କ୍ୟାମ୍ପେନ୍କୁ ଆଜିଠାରୁ ଆରମ୍ଭ କରୁଛୁ ଆଣ୍ଡ ଇଏ ବର୍ଷ ତମାମ ଏହି କ୍ୟାମ୍ପେନ୍ ଚାଲୁ ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା। अधिक अपडेट पाई आम चैनल को लाइक, शेयर और सब्सक्राइब करने को जमार भी भूलु। निर्भय सूचना निर्भय सह सब आपण को साथी रे।